ଯେ ସକାଳର ସୂର୍ଯ୍ୟକିରଣରେ 10ରୁ 15 ମିନିଟ୍ ବସିଗଲେ ଦିନ ସାରାର ସବୁ ଭିଟାମିନ୍ ଡି ମିଳିଯିବ। କିନ୍ତୁ ପ୍ରକୃତରେ ଏହା ସତ ନୁହେଁ। ଭିଟାମିନ୍ ଡି ଶରୀରରେ ତିଆରି ହୁଏ ସୂର୍ଯ୍ୟର ଯୋଉ ୟୁଭିବି କିରଣ ପଡ଼େ ସେଇ କିରଣ ଯଦି ଚର୍ମରେ ପଡ଼େ ଚର୍ମରେ ଗୋଟେ କୋଲେଷ୍ଟ୍ରଲ୍ ଯୋଉ ଗୋଟେ କମ୍ପାଉଣ୍ଡ ଥାଏ ସେଥିରୁ ଭିଟାମିନ୍ D3 ତିଆରି ହୁଏ। ଏହି ଭିଟାମିନ୍ D3 ବ୍ଲଡ୍ ଷ୍ଟ୍ରିମ୍‌ରେ ବା ରକ୍ତରେ ଯାଇ ଲିଭରରେ ପହଞ୍ଚେ ଯୋଉଠି ଗୋଟେ କ୍ୟାଲସିଡିୟଲ୍ ନାମକ ଗୋଟେ କମ୍ପାଉଣ୍ଡକୁ ତିଆରି ହୁଏ। ତାପରେ ଏଇ କ୍ୟାଲସିଡିୟଲ୍ କିଡ୍ନିରେ ମୋଷ୍ଟ ଆକ୍ଟିଭ୍ ଫର୍ମ ଅଫ୍ ଭିଟାମିନ୍ D3 ଯାହାକୁ କି କ୍ୟାଲସିଟ୍ରିୟଲ୍ କହନ୍ତି ସେଠି ଯାଇକି ତିଆରି ହୁଏ। ସକାଳର ସୂର୍ଯ୍ୟ ଶାନ୍ତ ଆଉ ଶୀତଳ ଥାଏ ଏବଂ ସେଥିରେ ପର୍ଯ୍ୟାପ୍ତ ପରିମାଣର ୟୁଭିବି ନଥାଏ ଯୋଉଟାକି ଭିଟାମିନ୍ ଡି ତିଆରି କରେ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ସକାଳର 10ଟାରୁ ଦିନ 3ଟା ପର୍ଯ୍ୟନ୍ତ। ସେଇ ସମୟରେ ସୂର୍ଯ୍ୟ କିରଣରେ ଅଧିକା ୟୁଭିବି ରହେ ଯାହାକି ଆମକୁ ଅଧିକା ଭିଟାମିନ୍ ଡି ତିଆରି କରିବାରେ ସାହାଯ୍ୟ କରେ। କିନ୍ତୁ ମନେ ରଖନ୍ତୁ ସେଇ ଟାଇମରେ ଚମଡ଼ା ବର୍ନ ବା ସ୍କିନ୍ ବର୍ନ ହବାର ସମ୍ଭାବନା ଥାଏ। ତେଣୁ ବାହାରକୁ ବାହାରିଲା ବେଳେ ଆଂଶିକ ସୂର୍ଯ୍ୟ କିରଣ ନିଅନ୍ତୁ ଓ ଚଷମା ଟୋପି ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସନସ୍କ୍ରିନ୍ ଲଗେଇକି ଯାଉଛନ୍ତି ତାହେଲେ ଭିଟାମିନ୍ ଡି ଆପଣଙ୍କୁ ମିଳିବ ନାହିଁ। ଖାଲି ସୂର୍ଯ୍ୟ କିରଣ ନେଲେ ହବ ନାହିଁ, ତା ଛଡ଼ା ଆପଣଙ୍କୁ ଭିଟାମିନ୍ ଡି ରିଚ୍ ଡାଏଟ୍ ଖାଇବାକୁ ପଡ଼ିବ। ଯଦି ନନଭେଜ୍ ହେଇଛନ୍ତି ତାହେଲେ ଏଗ୍ସ ହଉ କିମ୍ବା ଫିସ୍ ହଉ କିମ୍ବା ଚିକେନ୍ ହଉ ଏଥିରେ ଥାଏ। ଯଦି ଭେଜିଟେରିଆନ୍ ହେଇଛନ୍ତି ତାହେଲେ ଦେଶୀ ଘିଅ ଖାଆନ୍ତୁ, ନହେଲେ ଆଲମଣ୍ଡ ଖାଆନ୍ତୁ କିମ୍ବା ଛତୁ ଭଲ ପାଇଲେ ଛତୁ ଖାଇପାରିବେ। ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।